11 କପଣିକା ଶିଖିବା। 11ରେ ଆମର ଏକକ ଘରେ 1, ଦଶକ ଅଙ୍କ ମଧ୍ୟ 1। ଆମେ ପ୍ରତି ଅଙ୍କକୁ ଗୁଣିବା। ପ୍ରଥମେ 1ରେ ଗୁଣିବା। 1 କେ 1, 1 କେ 1। 2ରେ ଗୁଣିବା। 2 କେ 2, 2 କେ 2। 3ରେ ଗୁଣିବା। 3 କେ 3, 3 କେ 3। 4ରେ ଗୁଣିବା। 4 କେ 4, 4 କେ 4। ପୁଣି 5ରେ ଗୁଣିବା। 5 କେ 5, 5 କେ 5। 6ରେ ଗୁଣିବା। 6 କେ 6, 6 କେ 6। 7ରେ ଗୁଣିବା। 7 କେ 7, 7 କେ 7। 8ରେ ଗୁଣିବା। 8 କେ 8, 8 କେ 8। 9ରେ ଗୁଣିବା। 9 କେ 9, 9 କେ 9। ପିଲାମାନେ, ତୁମେ ଜାଣିଛ, ଯେକୌଣସି ସଂଖ୍ୟାକୁ 10ରେ ଗୁଣିଲେ ତା ଡାହାଣ ପାଖରେ ଗୋଟେ ଶୂନ ବସାଇ ଦେଲେ ଆମର ଫଳ ମିଳିଯାଏ। ତେଣୁ ଆମର 10ରେ ଗୁଣିଲେ ୟାକୁ 11ରେ ଶୂନ ବସାଇଲେ ଆମର ହେଇଗଲା 11 ଦଶା 110। ଆମକୁ ଏଇଭଳି 11 କପଣିକା ମିଳିଗଲା। 11 କେ 11, 11 2 ଗୁଣେ 22, 11 ତିରି 33, 11 ଚଉ 44, 11 ପଞ୍ଚା 55, 11 ଷୋହ 66, 11 ସତା 77, 11 ଅଷ୍ଟା 88, 11 ନୂଆ 99, 11 ଦଶା 110 ହେଇଗଲା। ପିଲାମାନେ, ବର୍ତ୍ତମାନ ଆମେ 12 କପଣିକିଆ ମନେ ରଖିବା। 12। 12ରେ ଏକକ ଅଙ୍କରେ ଅଛି ଏ 2 ଆଉ ଦଶକ ଅଙ୍କରେ ଅଛି 1। ସେଇଭଳି ଆମେ ପ୍ରତିଟି 9 ପର୍ଯ୍ୟନ୍ତ ସଂଖ୍ୟା ଲେଖିଦେବା। 1, 2, 3, 4, 5, 6, 7, 8, 9। ୟାକୁ ଆମେ ପ୍ରଥମେ ଗୁଣିବା 1ରେ। 1 କେ 1, 1 2 ଗୁଣେ 2। ତାପରେ ଗୁଣିବା ଆମେ 2ରେ। 2 କେ 2, 2 2 ଗୁଣେ 4। ତାପରେ ଗୁଣିବା ଆମେ 3ରେ। 3 କେ 3, 3 2 ଗୁଣେ 6। ତାପରେ ଗୁଣିବା 4ରେ। 4 କେ 4, 4 2 ଗୁଣେ 8। ତାପରେ ଗୁଣିବା 5ରେ। 5 କେ 5, 5 2 ଗୁଣେ 10। ବର୍ତ୍ତମାନ ଟିକେ ପରିବର୍ତ୍ତନ ହେଇଗଲା। ପିଲାମାନେ, ଆମେ ବର୍ତ୍ତମାନ କ'ଣ କରିବା? ଏକକ ଅଙ୍କରେ ଯେଉଁ 10 ହେଲା, ଏଇ 1କୁ ନେଇ ଏ ଦଶକ ଅଙ୍କ 5 ସହିତ ଏଠି ମିଶେଇ ଦେବା। କେତେ ହେଲା? 5 1 6, ଆଉ ଶୂନକୁ ଶୂନ। ତାପରେ 6ରେ ଗୁଣିବା। 6 କେ 6, 6 2 ଗୁଣେ 12। ପୁଣି ସେଇଭଳି 1କୁ ନେଇ 6ରେ ମିଶେଇବା। ହେଲା କେତେ? 7, ଇଏ ଆସିଲା 2। ତାପରେ ପୁଣି 7ରେ ଗୁଣିବା। 7 କେ 7, 7 2 ଗୁଣେ 14। ସେଇ 1 ଯାଇକି 7ରେ ମିଶିଲା। 7 1 8, 4କୁ 4। ତାପରେ ପୁଣି 8ରେ ଗୁଣିବା। 8 କେ 8, 8 2 ଗୁଣେ 16। ସେ 1 8 ସହିତ ମିଶିଲା। କେତେ ହେଲା? 9, 6 ରହିଲା, 96। ତାପରେ 9ରେ ଗୁଣିବା। 9 କେ 9, 9 2 ଗୁଣେ 18। ଏ 1 ଯାଇ ମିଶିଲା 9 ସହିତ। କେତେ ହେଲା? 10, ଇଏ ରହିଲା 8। ଆଉ ଯେମିତି ପୂର୍ବରୁ କହିଥିଲି, 10ରେ ଗୁଣିଲେ ଏକକ ଅଙ୍କରେ ଶୂନ ବସେଇଦେଲେ ହେଇଯିବ, ସେଇଭଳି 12ର ଏକକରେ ଶୂନ ହେଲେ 120। ବର୍ତ୍ତମାନ ଆମକୁ ବାରକ ପଣିକିଆ ମିଳିଗଲା। 12 କେ 12, 12 2 ଗୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଷୋହ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା 120। ସେଇଭଳି ତୁମେ 13 କପଣିକା ମଧ୍ୟ ନିଜେ ନିଜେ କରିବାକୁ ଚେଷ୍ଟା କର। ଯଦି ନ ଆସିଲା, ପୁଣି ମୁଁ ତୁମକୁ ବତେଇବି। ଧନ୍ୟବାଦ।